मासुमी तू चाहिले तू ए पूजा विधि रे शामिल हे परबु किंतु तू मान नहि पद्मा सुमी जेते हेले भी मो झियो मार एते अपमान हेला परे से ए पूजा विधि रे केबे भी शामिल होबन बड़ माँ आपण जो अपकर्म करिसेंती तार शास्ति आपण एमिति ही पाइबे देखो एमानको कळी झगडा एठी भी आरंभ भइगला एती भूणी अति सौतणीक कळी झगडा ठु मु ए पूजा पाठ समय रे ठीक दूरै रहबा भलो पेटर कौन जगह नहीं कहू कहल एत बाट पर जीवाक अच्छे तते भोक न लगले ना पचे तोर पेटर जो पिला अच्छे तो भोक लगे ना आए खाई थारी ते सब सारे पड़ो बाबरे माँ मत ठुसे ठुसे जमी खुँचे ना मत लगुच मोर पेट ढोकन फुट और मोर राम नाम सत्य हो सत कुछ बांति करदेवि पद्मा मोर पटे डेरी हो हाँ आम प्रस्तुत अच्छु जी बलियाड़ सिंह परिवार को दायित्व देवाक जाऊथुबा हमर अति प्रिय बहु लोपा मुद्रा एवं राजकुमारी भलिया पालिंकी रे बसिबा पई प्रस्तुत अछंती राधिका लोपा बहु को पालिंकी रे बसेया पई सहाय्य कर
এটা কি লোপা বহুর চপল নেই সে পালিঙ্কিরে রখ। ଦେଖୁଛି ମା ଗୋଟିଏ ବି ମୌକା ହାତ ଛଡ଼ା କରୁନାହାନ୍ତି। ତାଙ୍କ ଶତ୍ରୁକୁ ସେ ଯେମିତି ବି ହଉ ବେଇଜ୍ଜତ କରିଦେଉଛନ୍ତି। ଚାଲ ମୁଁ ଗୋଡ଼ାଏ ବାଟେ ଯିବାର ଅଛି, ଚାଲ ସମସ୍ତେ। ନୂଆ ବୋହୁ, ତୁମକୁ ପାଲିଙ୍କି ଏଇଠୁ ହିଁ ଉଠାଇବାକୁ ପଡ଼ିବ। ଆଜ୍ଞା ବାପା। ଚାଲ ଯାତ୍ରା ଆରମ୍ଭ କରିବା ସମୟ ହେଇଗଲା। ଆରେ ଯାଅ, ସମସ୍ତେ ଗାଡ଼ିରେ ବସ।
ବୈଶାଳୀ ଯାଇ କାଠରେ ବସ। ସତ୍ୱିକ ମୁଁ ଯାହା କହିଲି କ'ଣ ତତେ ଶୁଭିଲା ନାହିଁ କି? ଯାଇ କାଠରେ ବସ। ନାଇଁ ବାପା, ମୁଁ ଆପଣଙ୍କ ସହିତ ଗାଡ଼ିରେ ଯିବିନି, ବରଂ ରାଧିକାଙ୍କ ସହିତ ଚାଲି ଚାଲିକି ଯିବେ। ବ୍ୟସ୍ତ ହୁଅନ୍ତୁନି, ମୁଁ ଗାଡ଼ିରେ ନ ଯାଇକି ଚାଲିକି ଗଲେ ତ ଆପଣଙ୍କ ଦେବୀ ମା କୋପ କରିବେନି। ଶୁଣୁଛ ତମେ ନା, ସାତ୍ୱିକକୁ ବାଧ୍ୟ କରି ଆମ ସହିତ ଗାଡ଼ିରେ ବସେଇବାର ଥିଲା। ସେ ଆମ ସାଙ୍ଗେ ଗାଡ଼ିରେ ଯାଇଥାନ୍ତା, ଦେଖିଲ ଏମିତି ଖରାରେ ଚାଲି ଚାଲିକି ଗଲେ ତାର ଦେହ ଖରାପ ହେଇଯାଇପାରେ। ଏମିତିରେ ତ ରାଧିକା ଦେହ ବି ଖରାପ ହେଇଯାଇପାରେ। ମୁଁ ମୋ ସ୍ୱାମୀଙ୍କ ସହିତ କଥା ହେଲାବେଳେ କେହି ବି ତୃତୀୟ ଲୋକ ମଝିରେ ପଶିକି କଥା କହୁ ମୁଁ ଜମାର ବି ବରଦାସ୍ତ କରେନି। ତମେ ତମେ ଟିକେ ଚୁପ୍ ହେଇ ବସିପାରୁନ, ଏ ସମୟରେ ମୁଁ କାହା କଥା ଶୁଣିପାରିବିନି। ଆରେ ଏଇ ସ୍ପିଡ଼ରେ ଯଦି ଯିବାର ଥିଲା ତାହେଲେ ଦୁଇଟା କାର୍ କ'ଣ ଦରକାର ଥିଲା? ଶଗଡ଼ ଗାଡ଼ି ଦୁଇଟା ନେଇ ଆସିଥାନ୍ତ, ସଞ୍ଜ ଭିତରେ ନିଶ୍ଚୟ ପହଞ୍ଚି ଯାଇଥାନ୍ତ। ଏମିତି କଇଁଚ ସ୍ପିଡ଼ରେ ଗଲେ ତ 2018 ଶେଷ ସୁଦ୍ଧା ବି ପହଞ୍ଚି ହେବନି ମାଆଙ୍କ ମନ୍ଦିରରେ। ଏ ଲୋପାକୁ ଦେବୀ ମାଆଙ୍କ ଦର୍ଶନ କରିବାର ବକବାସ ଆଇଡ଼ିଆ ବାପାଙ୍କ ମୁଣ୍ଡକୁ କେମିତି ଆସିଲା କେଜାଣି। ବେଶ ବିରକ୍ତ ଲାଗିଲାଣି ଏମିତି ଗାଡ଼ି ଚଲେଇ ଚଲେଇକା। ଦେଖ ମହାରାଣୀଙ୍କୁ ପାଲିଙ୍କ ଉପରେ ବସି ମଜା ନେଉଛନ୍ତି, ମୁଁ ଏଠି ନାମ ନେଉଛି। ସେ ଦେବୀ ମା ଜାଣନ୍ତି ତାଙ୍କ ମନ୍ଦିରରେ ଆମେ କେତେବେଳେ ପହଞ୍ଚିବୁ।
ସତ୍ୟକ ଦେଖ ତୁ କେବଳ ଏ ଯାତ୍ରାରେ ନୂଆ ବୋହୁଙ୍କ ସହିତ ଚାଲିକି ଯିବୁ ବୋଲି ମୋ ସହିତ କଥା ହେଇଥିଲା ପାଲି କେମିତି କାନ୍ଧେଇ ପାରିବୁ ନାହିଁ ଏ ଯାତ୍ରା ପାଲିଙ୍କି କାନ୍ଧେଇ ନୂଆ ବୋହୁଙ୍କୁ ହିଁ ଶେଷ କରିବା ପାଇଁ ପଡ଼ିବ ଦେ ତାକୁ ବାପା ଆପଣଙ୍କୁ କ'ଣ ରାଧିକାଙ୍କ ଅବସ୍ଥା ଦେଖାହଉନି ଆରେ ସେ ପୁରାପୁରି ଥକିଗଲେଣି ଆଉ ଏ ପାଲିଙ୍କି କାନ୍ଧେଇକି ସେ ଲମ୍ବା ଯାତ୍ରା କରିପାରିବେନି ହେ ବାବା ତୋ ଆଖିକୁ କ'ଣ ଦେଖାହଉଛି ଯେ ମୁଁ ନୂଆ ବୋହୁଙ୍କ ଶତ୍ରୁ ତାଙ୍କୁ ଏ ଅବସ୍ଥାରେ ଦେଖିକି ମୋତେ ବି ଭାରି କଷ୍ଟ ହେଉଛି କିନ୍ତୁ କିଛି ନିୟମ ଅଛି ଆଉ ବିଧିବିଧାନ ଅଛି ଯେଉଁଟାକି ନୂଆ ବୋହୁ ଏକୁଟିଆ ପୂରଣ କରିବେ ଏ କାର୍ଯ୍ୟ କେବଳ ଏ ଘରର ବୋହୁ ହିଁ କରିବେ ଆଉ ତୁ ଯଦି ଏଇଭଳିଆ ତାଙ୍କୁ ରାସ୍ତାରେ ସାହାଯ୍ୟ କରିବୁ ତାହେଲେ ଏ କାର୍ଯ୍ୟର କୌଣସି ମାନେ ନାହିଁ ଆଉ ଏ ଯାତ୍ରାରେ ଯଦି ମୋ ସ୍ତ୍ରୀଙ୍କର ଜୀବନ ବି ଚାଲିଯିବ ତାହେଲେ ସେଥିରେ କାହାର ବି ଯାଏସ ନାହିଁ ଏଇଆ ତ ସତ୍ୱିକ ମୋତେ ରକା ନା ରାସ୍ତାରେ ଏମିତି ସବୁ ଲୋକଙ୍କ ସାମ୍ନାରେ ମୁଁ ତୋ ସହିତ କୌଣସି ଯୁକ୍ତିତର୍କ କରିବା ପାଇଁ ଚାହୁଁନି ସାତ୍ୱିକ ପ୍ଲିଜ୍ ତମେ ଟିକେ ପାଖେଇ ଯାଅ ବାପା ଠିକ୍ କଥା କହୁଛନ୍ତି ମୋର କାହାରି ସାହାଯ୍ୟ ଦରକାର ନାହିଁ ମୁଁ ଏ ଯାତ୍ରା ଏକୁଟିଆ ପୂରଣ କରିଦେବି ହେଲେ ରାଧିକା ତମେ ତମକୁ ମୋର ଆଣ ସତ୍ୱିକ ସତ୍ୱିକ
ରାଧିକାଙ୍କୁ ଏ ଯାତ୍ରାରେ ମୁଁ ସହଯୋଗ କରିବି।